ଏଇଟା 194 ସ୍କୁଲ ଆଜି ଯାଏଁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି କି ଆମ 1992 ଆଜି ଯାଏଁ ଆମେ ଗତି ଖଟୁଛୁ ମାଗଣା ଟଙ୍କାଟେ ବି ସରକାରଙ୍କଠୁ ପାଉ ନାହୁଁ ସବୁ ସ୍କୁଲରେ ପିଲାଙ୍କୁ ସାଇକେଲ ଡ୍ରେସ୍ ବହିପତ୍ର ମାଗଣା ଦିଆଯାଉଛି କିନ୍ତୁ ଆମ ସ୍କୁଲରେ ଏସବୁ କିଛି ଦିଆନୁ ଆମେ ସରକାରଙ୍କଠୁ ଟଙ୍କାଟେ ହେଲେ ପାଉନାହୁଁ ତେଣୁକରି ଆମକୁ ସରକାର ଆମ ଦାବିଟା ପୂରଣ କରୁ 194 ସ୍କୁଲକୁ ଅନୁଦାନ ଦିଆଯାଉ।